ନୂଆ ଫିଲ୍ମ ଆସିଛି ଆରାମରେ ବସିକି ଦେଖୁଛି ମୁଁ। ମୋ ଲାଞ୍ଜ ଫାଞ୍ଜରେ ଯଦି ଗୋଡ଼ ପଡ଼ିଲା କି ମୋ ସହିତ ଯଦି ଲାଗିଲ 108କୁ ଫୋନ୍ କରିକି ରେଡ଼ି ରଖିଥିବ, ତ ଅବସ୍ଥା ଖରାପ କରିଦେବି। ଆଉ ଯିଏ ପାଖରେ ଅଛ, ଯିଏ ଦେଖୁଛ, ଜଲ୍ଦି ଗୋଟେ କୋକା କୋଲାର ଟିଣା ବାଲା ଗୋଟେ ଆଣ, ଆଉ ଗୋଟେ ଷ୍ଟ୍ର ଆଣିଥିବ, ଆଉ ଲେଜ୍ କୁରକୁରେ ଫୁରକୁରେ କ'ଣ ଅଛି ଆଣିଥିବ ଟିକେ। ମୁଁ ଏଠି ପାଟିରେ ପକାଇ ଦେଖୁଛି। ମୋର ଯେତେବେଳେ ସେ ଫିଲ୍ମଟା ସରିଲା ପରେ ମୁଁ ଆପେ ଆପେ ପଳେଇବି ହେଲା। ମଝିରେ କେହି ଡିଷ୍ଟର୍ବ କରିବନି, ନହେଲେ ନାମ ନେବ। ବିଛା ମନ୍ତ୍ର ଶିଖିକି ଯଦି ମୋତେ ଚିହ୍ନି ପାରୁଛ ତ, ହାଲତ କ'ଣ ହେବ ତା ଆଗକୁ ଯେଉଁ ସାଇରୀଟା ତୁମକୁ ଠିକ୍ ଜଣାଥିବ ହେଲା। ବୁଝିଲ ତ?